ହାଡ଼ଭଙ୍ଗା ଶୀତରେ ବହୁତ କଷ୍ଟରେ ଧାନ ଅମଳ ହୁଏ। ତାପରେ ବାପାଙ୍କର ସର୍ତ୍ତ ମୁତାବକ ବର୍ଷର ପ୍ରଥମ ଦିନ ବାପାଙ୍କର 24 ଇଞ୍ଚିଆ ସାଇକେଲ ହ୍ୟାଣ୍ଡେଲରେ ଗୋଟା କୁକୁଡ଼ା ଝୁଲି ଝୁଲି କରି ଆସେ। କୁକୁଡ଼ାକୁ ଦେଖି ଦେହ ଭିତରେ ଯେମିତି ଗୋଟେ ଶିହରଣ ଖେଳିଯାଏ, ଖୁସି କହିଲେ ନ ସରେ। ଯେଉଁଦିନ କୁକୁଡ଼ା ଘରକୁ ଆସିଯାଏ, ଛାତିଟା କୁଣ୍ଢେମୋଟ ହୋଇଯାଏ। ତତ୍ପରତାର ସହ ମା ଖୋଳା ହାଣ୍ଡିରେ ଗରମ ପାଣି କରିଦିଅନ୍ତି। ସେତେବେଳେ ତ ମେସିନ୍ ନଥାଏ, ହାତରେ ବାପାଙ୍କ ସହ ମିଶି କୁକୁଡ଼ା ପର ମୁଁ ଛାଟୁଥାଏ। ସେପଟୁ ଭଉଣୀ ଡାକ ମାରିଦିଏ, ବାପା ଗୋଡ଼ଟା ମୋର। ତାପରେ ମୁଁ ଆଲି ନେଇ ଚାଲିଯାଏ ଗାଁ ଦାଣ୍ଡକୁ। ଦୁର୍ଭାଗ୍ୟବଶତଃ ସେଦିନ ଆଲି ଖେଳରେ ଶହ ଶହ ଆଲି ମୁଁ ହାରି ଯାଇଥିଲେ ବି ଜମା ଦୁଃଖ ଲାଗୁନଥାଏ, କାହିଁକିନା ଘରେ ପରା ଗୋଟା କୁକୁଡ଼ା କଷା ଚାଲିଥାଏ। ସାଙ୍ଗମାନେ, ଗୋଡ଼ଟା କିଏ ଖାଇବ? କମେଣ୍ଟ ବକ୍ସରେ ହାତ ଟେକ।